ଏଇଟା ତ ସେଉଟା ବେ ଆମ ଗାଁର କିଛି ଭଲ ପିଲାମାନେ ସାପଟା ଜାଲରେ ଫସି ଯାଇ ତାକୁ ବଞ୍ଚଉଛନ୍ତି। ଆଙ୍କ ନାଁ ହେଉଛି ଜୟନ୍ତ କୁମାର ଚାନ୍ଦ, ଆଙ୍କ ନାଁ ଆଦିତ୍ୟ କୁମାର ଚାନ୍ଦ। ଏଟା ତମ୍ପ ସାପଟା ବୋଧେ କ୍ୟାମେରା ପର୍ସନ ଜୟନ୍ତ, ଏଟା ତମ୍ପ ସାପଟା ବୋଧେ ପାରାଦୀପ ଯାଇଛନ୍ତି। ଦେଖି ଜାଣିପାରୁନ ତମ୍ପଟା ବୋଲି। ଆପଣ କଣ କହିବେ? ଆମାଜନ ଜଙ୍ଗଲରୁ ଧରା ହଉଛି ସାପଟି। ପ୍ରଭାତ ଭାଇ ଝିଅ ଆପଣ କଣ କହିବେ? ଆପଣ ଚାନ୍ଦ କାନୁ ବୁଢୀ ମଟର ସୁପ। ଇଏ ଏବେ ହାତରେ କେତେଟା ମଶା ବସିଲେଣି। କ୍ୟାମେରାମ୍ୟାନ ପ୍ରଦୀପଙ୍କ ସହିତ ମୁଁ ପିଣ୍ଟୁ ନିଜେ ହାତ ସେ ଛାଟୁଛି ମାନେ ବହୁତ ୟାକୁ ଟାଇଟ୍ କରି ଧରୁଛି ନା ସାପଟା ବାହାରିବା ଉପରେ। ଏତେ ବଡ଼ ସାପ ମାନେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି ସାପଟି ପାଖରେ ଆମାଜନ ଜଙ୍ଗଲ ଭିତରେ। ଦେଖନ୍ତୁ ଆସ ମାଡ଼ି ଆସ, ଲାଇଭ ଚ୍ୟାନେଲ ଦେଖନ୍ତୁ ଆମର ଏଇଠି ଆଜି ଜମେଇଲା। ଓଟିଭିର ତଳଟା ଆମେ ଡମ୍ଫା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। ଡହରା ଭମରା ସେଇଟା ଗୋଟେ କଣ ସେଇଟା ଧାକାଡ଼ ନ୍ୟୁଜ। ଝାକଡ଼ ନ୍ୟୁଜ ବୋକା ଚୋଦା ଗୋଟେ। ଏ ରାଜୁର ଦେଖିନି କି ଡମ୍ଫା ନ୍ୟୁଜକୁ ମୁଁ ସ୍ୱାଗତ କରୁଛି। ଡହରା ଭମରା ରାଜୁ କିଏ? ରାଜୁ ଦାସ ସେ ତାର ଗୋଟେ ନ୍ୟୁଜ ଚ୍ୟାନେଲ ଖୋଲିଲା କମେଡିରେ ମୁଁ ଦେଖିନି। ବଣ୍ଟିଟା ହଉଛି ମାନେ ପରଫେକ୍ଟ କହିନା। ସେ କେମିତି କାହାକୁ ବାହାରି କରିଛି। ରେସ୍କ୍ୟୁ ଟିମ୍ ଆସି ସଫଳତା ପୂର୍ବକ କାମ ଚଲେଇଛନ୍ତି। ଟିଙ୍ଗୁ ଆଇଛି ହେଲା, ଟିଙ୍ଗୁ ଆଇଛି ଗାଡି ଗାଣ୍ଡି ବାଟି ହେଇଥିବ ସେଦିନ। ଇଏ ଆମର ବେଶୀ ଚବର ଚବର ହଉଛନ୍ତି କିନ୍ତୁ କାମ ଆଠଣାରେ ନାହିଁ। ହାଫ୍ ପ୍ୟାଣ୍ଟ ଗଞ୍ଜିଟେ ଗଳେଇ ଦେଇକି ଆସିକି ବାହାର ଯାବେ ତ ପୁରାଣ। ଇଏ ଆମର ବିଲୁଆ କାଣ୍ଡି। ଦେଖ ରେସ୍କ୍ୟୁ ସଫଳ ଭାବରେ ଆମ ବାଇରେ ଲାଗିଛି। ରେସ୍କ୍ୟୁ ସଫଳ ଭାବରେ ଯାଉଛି। କିଛି ମୁହୂର୍ତ୍ତର ଅପେକ୍ଷା ସାପଟି ବାହାରି ଧରିଲୁ ମୋବାଇଲଟା ଧରିଲୁ। କିଛି ମୁହୂର୍ତ୍ତର ଅପେକ୍ଷା ବୋଲି କହିଛି 2 ଦିନ ହେଇଗଲା। କ୍ୟାମେରା ପର୍ସନ ପ୍ରଦୀପ ରଜକୁ ଫୋନ କରିବା କି? କ୍ୟାମେରା ପର୍ସନ ପ୍ରଦୀପ ଯାଇଛନ୍ତି ସାହାଯ୍ୟ କରିବାକୁ, ହାତ ବଢେଇଛନ୍ତି କ୍ୟାମେରାମ୍ୟାନ ପ୍ରଦୀପ। କଣ ନା ବ୍ରଜ କିଶୋର ସାପ ଧଳାଳି। ଦେଖନ୍ତୁ ସଫଳତା ପୂର୍ବକ ବାହାରି ଚାଲିଛି। ଏ ହେ ସେଇଟା ବହୁତ ଟାଇଟ୍ ହେଇଯାଇଛି। ସେଗୁଡ଼ା ସାଢେ ବଡ଼ ଖାଲି ଏଇଠି ଲାଗିଯାଉଛି। ରାତି ସାରା କେଡ ବଡ ହେଇଛି ଦେଖିଦେଲେ ଗୋଟେ ଘର ଭିତରେ କାହାର ପଶିଯିବ କି ଗାଣ୍ଡି ମାରିଲା ବେଳକୁ। ଦିଲ୍ଲୀ ପାଇଁ କହିବୁ ଆଣିବେ କଣ କହିଲୁ ଥଣ୍ଡା ଗୋଟେ 100 ଟଙ୍କା ଆଣିବେ। 100 ଟଙ୍କା କଣ ଥଣ୍ଡା ଗୋଟେ ବି 100 ଟଙ୍କା ହେଇଗଲି 99 ହେଇଗଲି। ଛୋଟକାଟିଆ ଦେଇ ଦଉଛି ମାନେ 500 ତଳକୁ ମାରିବୁ ଦେଇଦବ। ଇଏ ମାରିଛି 1500 ଦଉନି ତାର ଦବ ଲେଟ୍ କି ମାରିଛି 1500 ଆଜି ମାରିଥାନ୍ତି ପୁଣି 1500 ଆଉ 200 ମାରି ଦିନ ସାରା 2-3 ଥର ମାର ଦଉନ। 200 ଦବନି 500 ମାରିବୁ ଦବ। ସେ 400 ଟଙ୍କା ମାରିଲେ ସାଙ୍ଗେ ସାଙ୍ଗେ ଦେଲା ସାଙ୍ଗେ କୋଉଠି ବ୍ୟାଙ୍କ ଯିବାକୁ ପଇଲା କହିଲା ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଉଠେଇକି ଆଣିଲେ ନା। ତ ଯୋଉ 400 କେତେ ହଁ ବ୍ୟାଙ୍କରେ ଉଠେଇଲେନି ଭାଇ, ବ୍ୟାଙ୍କରେ ବ୍ୟାଙ୍କ ଆଇଲେନି। କେରଳ ଭିଡିଓ ସେ କେତେ ଏମବି ଖାଇବ? ସେ ଖାଉ ବାଳା 2 ମିନିଟ୍ ହେଲା। 2 ମିନିଟ୍ ହେଲା ତାକୁ କେତେ ଏମବି ହବ ତାକୁ କାଟୁନୁ କାଟି କରୁନୁ। ଆରେ ଫିଲ୍ମ ଗୋଟେ କର ଆମର। ଫିଲ୍ମ ଓଡିଆ ଫିଲ୍ମ ଭଲ ପଡିବ। ଓଡିଆ ଫିଲ୍ମ ଦେଖିନାହାନ୍ତି କାଟୁ ପକିଆ। ନଇ ପଡିଛି ଯେତିକି ବେଳେ ସିଦ୍ଧାନ୍ତର କଣ ପଡେ ଛୁଟି ହଉଛି ଗେଟ୍ ଫେଟ୍ ମୁଚୁଛି ଏମିତି ଆସିକି ଜାଗା ମାରୁଛି। ଆଉଲା ମାରିଆ ଗୋଟେ ଆଉଲା ଗୋଟେ ମାରିଆ ଆଉଲା କଣ ନା ସେ ଗାଡି ତ ପ୍ରେମ ନା ଆଉ ଗୋଟେ ଫିଲ୍ମ यार ବୋଉଲୋ ମାର
ଏମିତି କଣ ହଉଛି ତାକୁ ବଞ୍ଚଉଛୁ ଆମେ ଦେଖନ୍ତୁ କ୍ୟାମେରାମ୍ୟାନ ଭାଗୁଛନ୍ତି ଏଡଚରେ ସାପଟା ଧରା ହେଲା କେମିତି ଲାଗୁଛି କୋଉଠି ଚାଲିଲା